ଜୁହାର ମୁଇଁ ସ୍ୱସ୍ତିକ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓକି ଆମେ ପହଞ୍ଚିଯାଇଛୁଁ ବରପାଲି ସମଲେଇ ମନ୍ଦିର ପାଖରେ ରହିଥିବା ଅନିଲ ମେହେରର ସମ୍ବଲପୁରୀ ଶାଢ଼ୀ ହୋଲସେଲର୍ କି ତ ଆଜି ଆମେ ଦେଖ୍ମା ନୂଆ ନୂଆ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ ହୋଲସେଲ୍ ରେଟ୍ ପାଇପାର୍ମା ଯେନ୍ ଶାଢ଼ୀ ପସନ୍ଦ ଲାଗ୍ବା ଆପଣମାନେ ଅନିଲ ମେହେରର ହ୍ୱାଟ୍ସଆପ୍ ନମ୍ବର୍କେ ସ୍କ୍ରିନ୍ସଟ୍ ମାରିକରି ପଠେଇ ପାର୍ବେ ଆପଣଙ୍କର ଘରେ ପାଇପାର୍ବେ ହୋଲସେଲ୍ ରେଟ୍ରେ ତ ଆସୁନ୍ ଦେଖ୍ମା ନୂଆ ନୂଆ ଡିଜାଇନ୍ର ଶାଢ଼ୀ କମ୍ ରେଟ୍ରେ ପାଇପାର୍ବେ ଆପଣମାନେ ପିନ୍ଧିଲା ବଢ଼ିଆ ଲାଗ୍ବା ଏଇଟା ବି 6000 ପଡ଼୍ବା ତାର୍ ଇହାଦେ ଆଉ ଧଡ଼ି ସପ୍ତାହ ଡିଜାଇନ୍ ମାନେ ଦେଖାମା ପାଟ ଧଡ଼ି ଉପରେ ନେଇକରି ବ୍ଲୁ କଲର୍ର ଡିପ୍ ବ୍ଲୁ ତାର ଆଞ୍ଚଲ୍ରେ ଦେଖୁନ୍ ଏନ୍ତା କାମ ହେଇଛି ଦେଖୁନ୍ ଆଞ୍ଚଲ୍ ଏଇଟା ତାର ବଡ଼ି ନୁ ବି ବ୍ଲାଉଜ୍ ପିସ୍ ପାଇପାର୍ବେ ସବୁ ଶାଢ଼ୀନୁ ଆମର ବ୍ଲାଉଜ୍ ପିସ୍ ଦେମା 6000 ବହୁତ ଡିଜାଇନ୍ ମାନେ ଅଛି ସବୁ ଦେଖେଇ ନା ହୁଏ ଘରକେ ଆସିଲେ ବି ଦେଖାମା ତାର କାମ ଆଚଲ ଡିଜାଇନ୍ ଦେଖୁନ୍ ସ୍କ୍ୟା କଲର୍ ଏଇଟା ଶାଢ଼ୀ ଧଡ଼ି ସପ୍ତାହ ଡିଜାଇନ୍ ବୋଲସନ୍ ଟେରାକୋଟା ଉପରେ ତାର ଆଉ ଗୋଟେ ବି କଲର୍ଟେ ଅଛି ପର୍ପଲ୍ କଲର୍ ପୁରା ଫାଇନ୍ କପଡ଼ା ମାନେ ଦେଖୁନ୍ ଏଇଟା ତାର ଆଞ୍ଚଲ ଧଡ଼ି ସପ୍ତାହ ଡିଜାଇନ୍ ଏଇଟା ଏଇଟା ବି ଟେରାକୋଟା କାମ ହେଇଛି ଛୋଟ ଛୋଟ କାମ ଭଲ ଲାଗ୍ବା ପିନ୍ଧିଲେ ତାପରେ ଟିକେ ଉଚ୍ଚା ରେଞ୍ଜର ଦେଖାମା ଗୋଟେ ନୂଆ ଡିଜାଇନ୍ ଟିକେ ଧଡ଼ି ସପ୍ତାହ ଡିଜାଇନ୍ 6500 ପଡ଼୍ବା ଏଇଟା ବି ମୟୂର ଆଞ୍ଚଲ ଦେବା ଦେଖନ୍ ଧଡ଼ି ବି ପାଟ ଧଡ଼ି ପୁରା କପଡ଼ା ସବୁ ନ ପୁରା ଫାଇନ୍ ରହିବା 6500 ପଡ଼୍ବା ତାର ବହୁତ ଅଲଗା ଅଲଗା ଡିଜାଇନ୍ ମାନେ ଅଛି ଏଇଟା ବକ୍ସ ଡିଜାଇନ୍ ଟାଇପ୍ର ବି ବହୁତ ଚଲ୍ସି ବକ୍ସ ଡିଜାଇନ୍ ଦେଖନ୍ ଏଇଟା ତାର ଆଞ୍ଚଲ ନର୍ତ୍ତକୀ ଡିଜାଇନ୍ ପଡ଼ିଛି ଆଞ୍ଚଲ ନ ଏନ ବ୍ଲାଉଜ୍ ପିସ୍ ନା ଦିଏ ବକ୍ସ ଡିଜାଇନ୍ ମାନଙ୍କୁ ବ୍ଲାଉଜ୍ ପିସ୍ ନା ଦିଏ ଦେଖନ୍ ଏଇଟା 6500 ପଡ଼୍ବା କେନ୍ତା କାମ ହେଇଛି ଦେଖନ୍ ମିଟୁ ଡିଜାଇନ୍ ବି ହେଇଛି ନର୍ତ୍ତକୀ ବି ହେଇଛି ସପ୍ଟା ମାନେ ଏଇଟା ପଡ଼ିଛି ଦେଖନ୍ ଏଇଟା ବି ତାର ଅନ୍ୟ ଡିଜାଇନ୍ଟେ ଦେଖନ୍ ଏଇଟା ବି ହେ ସେମ୍ ରେଟ୍ଟା 6500 ପଡ଼୍ବା ତାର ଆଞ୍ଚଲ ଅଲଗା ଅଛି ନୂଆ ଡିଜାଇନ୍ଟେ କରାହେଇଛି ଏଇଟା ଏଇଟା ବି ବକ୍ସ ଡିଜାଇନ୍ ଟାଇପ୍ର ସପ୍ତାହ ଅଛି ଧଡ଼ି ନ ବି ବାନ୍ଧ ପଡ଼ିଛି ଦେଖନ୍ ଧଡ଼ି ମଝିରେ ଆଉ ବଢ଼ିଆ ଲାଗ୍ବା ଏଇଟା ବି 6500 ପଡ଼୍ବା ମୟୂର ଡିଜାଇନ୍ଟେ କରାହେଇଛି ବକ୍ସ ଟିପ୍ ଉପରେ ଦେଖନ୍ ଲାଇଟ୍ କଲର୍ ସପ୍ତାହ ଦେଇଛି ପିନ୍ଧିଲେ ପୁରା ଜବରଦସ୍ତ ଦିଶ୍ବା ଦେଖନ୍ ବିଣା ଡିଜାଇନ୍ କରାହେଇଛି ବିଣା ନୁ ତାର ଆଞ୍ଚଲ ପଡ଼ିଛି ଏଇଟା ଏଇଟା ବି 6500 ପଡ଼୍ବା ଲେକିନ୍ ଏନୁ ବ୍ଲାଉଜ୍ ପିସ୍ ନା ଦିଏ ବକ୍ସ ଡିଜାଇନ୍ ମାନଙ୍କୁ ବ୍ଲାଉଜ୍ ପିସ୍ ନା ଦିଏ ସପ୍ତାହ ଲାଗି ବ୍ଲାଉଜ୍ ପିସ୍ ନା ଦିଏ ଏଇଟା ବି ବଢ଼ିଆ ଡିଜାଇନ୍ ଟିକେ ଦେଖୁନ୍ ପିନ୍ଧିଲା ଯାଇ ଶାଢ଼ୀ ମାନେ ବଢ଼ିଆ ଲାଗ୍ବା ଏକ ସେ ଏକ ଡିଜାଇନ୍ ଅଛେ ସବୁ ଦେଖା ହେବା ଭିଡ଼ିଓ କି ସ୍କିପ୍ ନା କରୁନ୍ ଦେଖୁଥାଉନ୍ ଦେଖୁଥିଲେ ଦେଖୁଥିବା ପାଇଁ ତା ଲାଗ୍ବା ଦେଖୁନ୍ କେନ୍ତା ଡିଜାଇନ୍ ମାନେ କେନ୍ତା କାମ ହେଇଛି ଦେଖୁନ୍ ଏଇଟା ବି 6500 ପଡ଼୍ବା ତାପରେ ଏହା ଟିକେ ଚଉଡ଼ା ଧଡ଼ି ଦେଖା ହେବା ଦେଖୁନ୍ ପୁରା ଲମ୍ବା ଚଉଡ଼ା ବହୁତଟେ ଧଡ଼ି ଅଛି ଧଡ଼ି ଡିଜାଇନ୍ ଏଇଟା ନୂଆ ହେଇଛି କେନ୍ତା କାମ ହେଇଛି ଦେଖୁନ୍ ପୁରା ତାର ଆଞ୍ଚଲ ଏଇଠି ଲମ୍ବା ଆଞ୍ଚଲ ପଡ଼ିଛି ଦେଖୁନ୍ ଇଆଡ଼େ ବି ଅଛି ଏଇଟା ବ୍ଲାଉଜ୍ ପିସ୍ ହେ
ଏଇଟା ଟିକେ ଅଧିକା ପଡ଼ବା, ତାନ ବକ୍ସ ଟିକେ ନ ଟିକେ ଅଧିକା ପଡ଼ବା, ଏଇଟା 7000 ପଡ଼ବା ଏଇଟା। ତାର ଆଉ ଗୋଟେ ଡିଜାଇନଟେ ଅନା ହେଇଛି ଦେଖନ୍, ଗ୍ରୀନ କଲର ଉପରେ ଡବଲ ଧଡ଼ି ଉପରେ ଧଡ଼ି ସପ୍ଟା ଅଛି ଦେଖନ୍, ଏନା କାମ ହେଇଛି ଦେଖନ୍, ପୁରା ପାଟ ଧଡ଼ି ଏ ପାଟ ଲେଖେ ନାଚଲ ବି ଅଛି, କିନ୍ତୁ ବ୍ଲାଉଜ ପିସ୍ ବି ବାହାରବା। ଶାଢ଼ୀ ପିନ୍ଧିଲେ ଦେଖୁଥିବେ ଏନ୍ତା ଶାଢ଼ୀ ମାନେ ବନା ହେଇଛି ଏଇଟା ମାନେ, ଦେଖୁନ୍ ଏତେ ଫାଇନ୍ କପଡ଼ା ବି ଏ ଡିଜାଇନ କେନ୍ତା 3D କାମ ଲେଖେ ନେଇଛି ଦେଖୁନ୍, ଏଇଟା ବି ଗୋଟେ ଡିଜାଇନଟେ ଏ ନୂଆ ଡିଜାଇନ ମିଲନ ଉପରେ, ଏଇଟା ମୟୂର ଡିଜାଇନ, ମୟୂର ଆଞ୍ଚଲ ବି ପଡ଼ିଛି, ଏନ ବ୍ଲାଉଜ ପିସ୍ ପାଇପାରବେ, ଏଇଟା ବି 7000 ପଡ଼ବା। ଏଇଟା ଗୋଟେ ବ୍ରାଉନ କଲର ର ଦେଖନ୍, ଧଡ଼ି ସପ୍ଟା ଡିଜାଇନ ଥିଛି, ସପ୍ଟା ସପ୍ଟା ସବୁ, ଏଇଟା ତାର ଆଞ୍ଚଲ ରେଡ୍ କଲର, ଶୁଭ ବିବାହର ଆଞ୍ଚଲ ପଡ଼ିଛି ଦେଖନ୍, ବଢ଼ିଆ ଲାଗବା ପୁରା। ସବୁ ନୂଆ କଲେକ୍ସନ ମାନେ ଅନା ହେଇଛି, ଶାଢ଼ୀ ପିନ୍ଧିଲେ ଯେ ଭଲ ଲାଗବା। ଗୋଟେ ନୂଆ ଡିଜାଇନଟେ ଲାଇଟ କଲର ଉପରେ ଧଡ଼ି ସପ୍ଟା ଦେଖୁନ୍, ପୁରା ପାଟ ହାରିଯିବା ଯେନ୍ତା ଲାଗୁଛି ଆଞ୍ଚଲ, କପଡ଼ା ପୁରା ସ୍ମୁଥ କପଡ଼ା, ଏଇଟା ବି 7000 ପଡ଼ବା। ଏଇଟା ଗୋଟେ ନୂଆ ଡିଜାଇନଟେ ଦେଖୁନ୍, ଟେରାକୋଟା କାମ ହେଇଛି, ଛୋଟ ଛୋଟ କୁଠି ମାନଙ୍କୁ ପାଟଧଡ଼ି ଉପରେ ରେଡ୍ କଲର୍ର ଆଞ୍ଚଲ ପଡ଼ବା, ଇନ ବି ବ୍ଲାଉଜ ପିସ୍ ମିଳିବା, ଏଇଟା ବି ସେମ୍ ରେଟ୍ 7000। ଏଇଟା ଗୋଟେ ଦେଖନ୍, ଏନ୍ତା ତାର କଲର୍ ନାଁ ହେଉଛି ରାମା କଲର୍, ଏ କଲର୍ ମାନେ କେନ୍ସି ଦୋକାନ ବି ସହଜି ନା ମିଳେ, ପୁରା ଜବରଦସ୍ତ କଲର୍ ମାନେ ଦେଖୁନ୍, ଆଚଲ କେନ୍ଦା କାମ ହେଇଛି ଦେଖୁନ୍, ବଡ଼ି ବି ଦେଖି ଦଉଛେ, କଲର୍ ର ଲୁକ୍ ଆଉ କପଡ଼ା କେତେ କ୍ୱାଲିଟି ଅଛି ଦେଖୁନ୍, ଦେଖିଲେ ଜଣା ପଡ଼ୁଛି ଫାଇନ୍ କପଡ଼ା, ଏଇଟା ବି 7200 ପଡ଼ବା। ଦେଖୁନ୍ ରାନୀ କଲର୍ ଉପରେ ଗୋଟେ ଧଡ଼ି ସପ୍ଟା ଡିଜାଇନଟେ ନୂଆ ବାହାରିଛି, ଏଇଟା ବି ତାର ପାଟ ଆଞ୍ଚଲ ହେ ପୁରା, କଲର୍ କଲେକ୍ସନ୍ ଦେଖୁନ୍ କେନ୍ତା କଲର୍ ମାନେ ଅନା ହେଉଛି ଯେ, ପୁରା ଫିନିସିଂ କାମ ମାନେ ହେଇଛି, ସପ୍ଟା ବି ପଡ଼ିଛି ତଲେ ଉପରେ ବି ଅଛି, ପିନ୍ଧିଲେ ବଢ଼ିଆ ଲାଗ୍ବା, ଆଉ ବି ଡିଜାଇନ ମାନେ ଅଛି, ଏଇଟା ବି 7200 ଏ। ଏଇଟା ବି ନୂଆ ଡିଜାଇନଟି ଏ, ଚାରିଟା ଧଡ଼ି ଉପରେ କାମ ହେଇଛି, ଧଡ଼ି ସପ୍ଟା ଅଛି, ହାତୀ ଡିଜାଇନ ବି ପଡ଼ିଛି ଦେଖୁନ୍, ତାର ଆଞ୍ଚଲ କେନ୍ତା ବଢ଼ିଆ ଲକ୍ଷ୍ମୀପାଦ ପଡ଼ିଛି ଏଇଟା ଆଞ୍ଚଲ ନ, ପିନ୍ଧିଲେ ବଢ଼ିଆ ଲାଗବା ଏ କଲର୍ ମାନେ ଡିଜାଇନ ମାନେ, ଏଇଟା ରେଟ୍ ହେଉଛି 7500। ଦେଖନ୍ ଏଇଟା ଗୋଟେ ଦେଖନ୍, କୁଠି ଡିଜାଇନ ହେଇକରି ମିଲନ କାମ ହେଇଛି, ଚେକ୍ ଚେକ୍ କାମ ହେଇଛି ଦେଖନ୍, ବଢ଼ିଆ ଲାଗ୍ବା, ବି ବ୍ଲାଉଜ ପିସ୍ ବି ଅଛି, ଆଚଲ ଏନ୍ତା ବାହାରବା ଦେଖୁନ୍, ତାର ଧଡ଼ି ବି ବଢ଼ିଆ କାମ ହେଇଛି ଦେଖୁନ୍, ଛୋଟ ଛୋଟ ଧଡ଼ି ପଡ଼ିଛି, ଆଉ ସୁପାରି ଧଡ଼ି କହିସନ୍ ଏଟାକି, ତାର ରେଟ୍ ହେଉଛି 6500, ତାର କଲର୍ ଗୋଟେ ଭି ହେବା, ବ୍ଲାକ୍ କଲର୍ ଆସ୍ବା, ବ୍ଲାକ୍ ରେଟ୍ ଆସ୍ବା, ଏଇଟା ବ୍ଲୁ ରେଟ୍ ଏ, ଏଇଟା ବ୍ଲାକ୍ ରେଟ୍।
देखो ना चल सेम है, रेट भी सेम है, 6,500 पड़वा सब। होलसेल होलसेल प्राइस नो दिया हो जी, इटा फिक्स रेट है ला। हाय देखो मा लाइट कलर ऊपर सबटा डिजाइन टी देखो तर आंचल केंता अच्छे देखो बढ़िया लावा पिनले लाइट कलर ऊपर है जी काम। 7,000 पड़वा अभी नुआ डिजाइन टी जी देखो तर काम एंता हवा इनो ब्लाउज पीस दवा ग्रीन ऊपर रेड कलर है जी सबटा मझीन दिया है जी एटा भी 7,000 पड़वा। एटा गोटे देख कोणार्क चक्र डिजाइन है जी तले ऊपर अलग डिजाइन है जी सबटा मैंने भी दिया है जी आउ रेड कलर डिजाइन है एटा ग्रीन कलर धड़ी मुह पड़वा इन भी ब्लाउज पीस मिलवा इतना रेट भी हो 7,000 टाँह। देख गोटे ऑरेंज कलर डिजाइन टी पाई पारे भी पार धड़ी है सबटा डिजाइन है देख ऑरेंज कलर उपरे ब्लैक धड़ी पिन्धे पूरा जबरदस्त दिशवा इन भी ब्लाउज पीस अच्छे देख भी ब्लाउज पीस अच्छे रेट टा है सेम है 7,000 7,000 बहुत डिजाइन मान अच्छे देख भी देखे दमा सब भी 7,000 पड़वा देख सब पूरा फाइन कपड़ा मैंने देख के काम है जी देख पूरा कपड़ा स्मूथ कपड़ा मैंने सब टेराकोटा देउल काम है जी देख गोटे पले आसला यहाँ डबल धड़ी उपरे सबटा पट डिजाइन इटा भी हेयर रेट रे दमा 7,000 के दमा डिजाइन मान मार्केट न पचरे देखिए जदि 8,500 उपरे ना कहले बोले कहबी मैंने आम न पड़वा 7,000 टाँह पड़वा। आ गोटे नर्तकी डिजाइन टे अच्छे देख इटा भी है सेम रेट रे दमा 7,000 पड़वा सब कपड़ा क्वालिटी कपड़ा मैंने पूरा पूरा फाइन कपड़ा मैंने देख काम भी केन्ता है देख तार आउ भी डिजाइन मान अच्छे केन्ता नर्तकी काम है जी देख तार नगल डिजाइन दे हाथी डिजाइन दे डबल धड़ी बटरफ्लाई डिजाइन करा है जी देख भी 7,000 आसवा इटा भी सेम रेट है 7,000 येलो कलर रे डिजाइन टे करा है जी नर्तकी डिजाइन है कुठी कुठी डिजाइन करा है जी इटा भी है सेम रेट है 7,000 देख हाथी डिजाइन टी है धड़ी भी देख के अच्छी रुद्राक्ष धड़ी है सब आड़े पड़ी आउ मंदिर डिजाइन भी करा है तार आँचल है ब्लाउज पीस मिलवा सबुन ब्लाउज पीस दिया है डीप ब्लू नु मेरून कलर धड़ी मुह तो हाथी डिजाइन इटा भी सेम रेट है 7,000 ये टिक्के आके बढ़वा न देखा हवा अरे देखो 7,500 पड़वा मेरून कलर ऊपर केंदा काम है जी देखो पूरा सबटा पूरा पिन्हवे केंदा दिसवा गॉर्जियस दिसवा डिजाइन टा पिन्हले केंदा मिलन काम है जी देखो माछ धड़ी रो और बांधो पड़ी जी इटा
7,500 पड़वा। और आ गोटे भी डिजाइन अच्छे देख येलो कलर ऊपर रेड बॉडी तार आँचल है इन भी ब्लाउज पीस मिलवा चौड़ा धड़ी ऊपर माछ धड़ी देख भी 7,500 पड़वा देख मिलन काम मान देख मयूर डिजाइन है तार आँचलटा इन भी ब्लाउज पीस मिलवा ये भी सेम रेट है 7,500 जहाँ दे आगे आगे जी 8,000 लास्ट क्वालिटी जिनिस मैंने आगे भल भल जिनिस मैंने देखमा देख 8,000 न आमर पाखे के ना क्वालिटी जिनिस अच्छे देख आँचल है तार माछ धड़ी उपरे दिया हवा इन भी ब्लाउज पीस मिलवा आपन को सबटा देखुन कितने डिजाइन रो सबटा पड़ी देखुन कितना काम हिजे देखुन सब आड़े फुल डिजाइन मने हिजे सबटा ऊपर भी रहबा तले तीनटा सबटा रहबा माछ धड़ी रहबा इटा तार रेट हो जे 8,000 टाइटा तार आ गोटे डिजाइन अच्छे देखुन शाढ़ी मैंने पाट भी किसी तल पड़वा पिन्ह शाढ़ी मैंने देखुन के ना दिशवा पूरा कॉस्टली शाढ़ी मैंने मस्त दिशवा पिन्ला देख पूरा फाइन कपड़ा है ब्लाउज पीस भी पाई पारबे इंदा काम है जी 8,000 पड़वा इटा भी डिजाइन टिया देख बॉक्स ऊपर डबल धड़ी दबा आचल एंता पड़वा किनो भी ब्लाउज पीस पाई पारबे देख बॉक्स ऊपर कितने काम है देख इटा भी सेम रेट है 8,000 पड़वा सब आड़े सबटा डिजाइन पड़वा देख कलर मैंने भी चेंज है भाई तार भितर आउ भी कलर अच्छे तार आँचल है लाइट कलर भी अच्छे कतेटा कलरिंग अच्छे देख बड़ सबटा है इटा भी है 8,000 पड़वा इटा गोटे देख माछ डिजाइन टे अच्छे बॉक्स ऊपर डबल धड़ी भी है लाइट कलर हो ग्रीन धड़ी बढ़िया लगवा ग्रीन धड़ी ग्रीन आँचल इन भी ब्लाउज पीस पाई पारे 8,000 पड़वा देख बहुत शाढ़ी अच्छे देखला बेले आमको हेतक टाइम नहीं मिले बाकी आम हेतक देखी दौ घर के आसले बहुत डिजाइन मैंने आपको देखेदमा इटा ऑरेंज कलर बॉडी है एंता काम है जी ग्रीन धड़ी या डबल धड़ी देख ब्लाउज पीस भी एंता पड़वा कि ब्लाउज पीस कौजन कि आँचल पड़ीजे देख पूरा सबुन बड़ बड़ आँचल है इन भी ब्लाउज पीस अच्छे ग्रीन धड़ी ऑरेंज कलर पूरा बढ़िया लगवा ये भी सेम रेट है 8,000 टाँ आउ भी डिजाइन मैंने अच्छे हेतक आम देख पार्मू फिर नेक्स्ट वीडियो नो आपण मैंने फिर देखी पारबे नुआ नुआ डिजाइन मैंने।